ଏଇ ଜାଗାଟି ହେଉଛି ଜଗତସିଂହପୁର ବିରିଡି ହାଟ। ଆମ ଘର ପାଖରୁ ବହୁତ କମ୍ ବାଟ, ତେଣୁକରି ଆଜି ସଣ୍ଡେ ଥିଲା ଛୁଟି, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବାହାରି ପଡ଼ିଲୁ ହାଟକୁ ଟିକେ କିଛି ମାର୍କେଟିଂ କରିବା ପାଇଁ। ଆଉ ଶାଗ, କୋଶଳା ଶାଗ ତାଙ୍କର ବହୁତ ପ୍ରିୟ, ଅଦା, ଟମାଟର ଏସବୁ କିଣାକିଣି କରିସାରିଲା ପରେ ମୁଁ ଟିକେ ବ୍ଲଗିଂ। ଆଉ ସେଇ ସମୟରେ ଶୁଭଙ୍କର ନଜର ପଡ଼ିଲା ଚପଲ ଉପରେ। ତାପରେ ସେ ମନେ ମନେ ଥିଲା ଯେ ମାଆଙ୍କ ପାଖରେ ଚପଲ ନାହିଁ, ସେଠି ମାଆଙ୍କ ପାଇଁ ଗୋଟେ ଚପଲ କିଣିଲା। ଆଉ ତାପରେ ଠିକ୍ ଆଗକୁ ଗଲାବେଳକୁ ଗୋଟେ ଗୁପଚୁପ୍ ଦୋକାନ ଥିଲା। ଆଉ ଗୁପଚୁପ୍ ତ ଖାଇବା ପାଇଁ ବହୁତ ପ୍ରିୟ, ସେଥିପାଇଁ ଯୁଆଡ଼େ ଗଲେ ବି ଟିକେ ଗୁପଚୁପ୍ ନ ଖାଇଲେ ସେଠୁ ପୁଣି ଫେରିକି ଆସି ହୁଏନି। ଆଉ ଏଇଟା ହେଉଛି ଆମର ବିରିଡ଼ି ହାଟ। ତାପରେ ଶୁଭଙ୍କର କିଛି ଷ୍ଟେସନାରୀ ଆଇଟମ୍ କିଣାକିଣି କରିବାର ଥିଲା। ତାପରେ ଆମେ ଚାଲିଲୁ। ସେଇଠି ଗୋଟେ ହାଟ ମଝିରେ ଗୋଟେ ବଢ଼ିଆ ଷ୍ଟେସନାରୀ ଦୋକାନ ଥିଲା ମାଉସୀର। ସେଇଠି ସବୁ ପାଉଡ଼ର, ନେଲ୍ ପାଲିସ୍ କିଣାକିଣି ସାରି ପୁଣି ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ମାଆଙ୍କ ପାଇଁ ଚପଲ ଆଣିଥିଲି ଶୁଭ, ଚପଲ ତାଙ୍କ ଗୋଡ଼କୁ ଠିକ୍ ହେଉଛି। ମୁଁ କିଛି ମେଡ଼ିସିନ ମଧ୍ୟ ତାଙ୍କ ଦେହ ଭଲ ନଥିଲା ଆଣିଥିଲି। ତାପରେ ଶୁଭ ଚାଲେ ରୋଷେଇ କରିବାକୁ। ଆଉ ସାଇ ପାଇଁ କୁରକୁରି ଆଣିଥିଲୁ, ସାଇ ବହୁତ ଖୁସି।